ଆଚ୍ଛା କହିଲୁ ଗୋପାଳ, ତାଜମହଲ କିଏ ତିଆରି କରିଥିଲା? ମ୍ୟାଡ଼ାମ, ମୋ ବାପା ତିଆରି କରିଥିଲା ମ୍ୟାଡ଼ାମ। ଆରେ ଭାଇଆଟା, କେମିତି କୋଉ ତୋ ବାପା ତିଆରି କଲେ? ଏଁ, ତାଜମହଲ ତୋ ବାପା ତିଆରି କରିଥିଲେ? ହଁ ମ୍ୟାଡ଼ାମ। ଆରେ, ମୋ ବାପା ମୋତେ ପାଳି ପୋଷିକି ବଡ଼ ମଣିଷ କରିଛନ୍ତି, ମୋତେ ସ୍କୁଲ ପଠେଇଛନ୍ତି, ମୋ ପାଇଁ ସବୁ କିଛି କରିଛନ୍ତି। ମୁଁ ତାଙ୍କ ନାଁ ନେବିନି ତ କାହା ନାଁ ନେବି? ଆଚ୍ଛା, ତାହେଲେ ପଞ୍ଚାୟତର ଯେତିକି ସବୁ ଲାଟିନ୍ ଫାଟିନ୍ ସଫା ହଉଛି, କିଏ କରିଛନ୍ତି? ସେଇଟା ମ୍ୟାଡ଼ାମ, ତମ ବାପା କରିଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଯେତିକି ଭଲ କାମ ସବୁ ମୋ ବାପା କରିଛନ୍ତି ଆଉ ଯେତିକି ସବୁ ଅଲଗା କାମ ତମ ବାପା କରିଥିବେ ନା? ଛାଡ଼, ତୋ ସାଙ୍ଗରେ ଲାଗିକି ମୋ ଲାଭ ନାହିଁ। ମୋ ନିଜ ଇଜ୍ଜତ ଯିବାଟା ଫାଇନାଲ। ଏଥିରେ ଇଜ୍ଜତ କଣ ଗଲା ମ୍ୟାଡ଼ାମ? ମୁଁ କଣ ତମ ମୋବାଇଲ ନମ୍ବର ବାଥରୁମରେ ଲେଖିଦେଇଛି ନା କଣ? ଲେଖିଦେଇଥିଲେ ମତେ କହିଥାନ୍ତ। ଲେଖିଦେବି କି? ଆରେ ଛତରା ବାତରା ଓଳପଇସା, ତୁ ତୋ ମ୍ୟାଡାମକୁ ବି ଛାଡୁନୁ। ରହ ରହ, ତୋ ନାଁରେ ମୁଁ କମ୍ପ୍ଲେନ କରୁଛି। ହଉ ମ୍ୟାଡ଼ାମ, ଛାଡ଼ନ୍ତୁ ସେ କଥା, ଏବେ ପାଠ ଉପରକୁ ଆସନ୍ତୁ। ଆଚ୍ଛା କହିଲୁ, ଏ ଯୋଉ ମୋଦିଜୀ କହିଲେ, "मित्रों, मुझे 50 दिन समय दीजिए, मैं हिंदुस्तान को स्वर्ग बना दूंगा।" ହଉ ମ୍ୟାଡ଼ାମ, ଆଉ ମୋଦିଜୀଙ୍କ ମିମିକ୍ରି କରନ୍ତୁନି, ନାକ ରହିଯାଉଛି। ସେଟା ପୁଅ ଛୁଆଙ୍କ ଭଏସ, ସେଟା ଆମ ଉପରେ ଛାଡ଼ି ଦିଅନ୍ତୁ। ହଉ, ଯଦି ଆପଣଙ୍କ କଥା ଅନୁସାରେ ମୋଦିଜୀ 50 ଦିନ ସମୟ ନେଇକରି ଭାରତକୁ ସ୍ୱର୍ଗ କରିଦେବେ, ତାହେଲେ ମୁଁ ଗୋଟେ କଥା ବୁଝିପାରୁନି ମ୍ୟାଡ଼ାମ। ସ୍ୱର୍ଗ ହେଇସାରିଲା ପରେ ଆମକୁ ଭାରତବାସୀ କୁହାଯିବ ନା ସ୍ୱର୍ଗବାସୀ କୁହାଯିବ, ସେଇଟା ଟିକେ କନଫର୍ମ କରନ୍ତୁ। କଣ ଏବେ ଇଏ? ତମେ ତ ଶଳା ମାନେ ମାଷ୍ଟର ଉପରର ମାଷ୍ଟର ହେଇଗଲ। ତମେ ତାହେଲେ ଆସ, ମୋ ସିଟରେ ବସ। ମୁଁ ଯାଉ ତମ ସିଟରେ ବସି ମତେ ପଢାଅ ଆଜିଠୁ, ବୁଝିଲୁ? ମୋର ଆଉ ପଢେଇବାର କାପାସିଟି ନାହିଁ ତମକୁ। କ'ଣ ହାରିଗଲେ କି ମ୍ୟାଡ଼ାମ? ଆଉ ଟିକେ ହଉ। ଆଚ୍ଛା କହିଲୁ, ନେହେରୁ ଆଉ ଗାନ୍ଧିଜୀଙ୍କ ଭିତରେ ସମାନତା କଣ ଥିଲା? ଐତିହାସିକ ପ୍ରଶ୍ନ କହିବୁ, ଏଥିରେ ଫାଜିଲାମି ନାହିଁ। ମ୍ୟାଡ଼ାମ, ଗୋଟିଏ ସମାନତା ଥିଲା ମ୍ୟାଡ଼ାମ, 2 ଜଣ ଯାକ ଛୁଟି ଦିନରେ ଜନ୍ମ ହେଇଥିଲେ। କି ବୁଦ୍ଧି ମୋର, ଜାଣିଛନ୍ତି ମ୍ୟାଡ଼ାମ? ମୋ ବୁଦ୍ଧି ଗୁଡ଼ାକ ସବୁ ମାନେ ବୁରାରେ ପୁରେଇ ସଙ୍ଗାକୁ ଟେକି ଦଉଛି ମାଟି ଉପରେ। ଦରକାର ପଡ଼ିଲେ ଟିକେ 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 ଆଣୁଛି, ଜରିଏ ଜରିଏ ଆଣିକି ମୁଁ ଖର୍ଚ୍ଚ କରୁଛି। ଆପଣଙ୍କର ଯଦି ନାହିଁ, 250କୁ 30 ଟଙ୍କା ପଡ଼ିବ, ନେଇଯିବ ମୋ କତୁରୁ। ଆଚ୍ଛା, ଅଙ୍କ ଉପରେ ଗୋଟେ ପ୍ରଶ୍ନ ପଚାରୁଛି, ମ୍ୟାଥ ଉପରେ। ଜଣେ ଲୋକର ଆଠଟା ଆମ୍ବ ଥିଲା, 2ଟା ଆମ୍ବ ପଚିଗଲା, ତାହେଲେ ତା ପାଖରେ ଆଉ କେତେଟା ଆମ୍ବ ରହିଲା? ମ୍ୟାଡ଼ାମ, ଆଉ ଆମ୍ବ ରହିବନି। କେମିତି? ମ୍ୟାଡ଼ାମ, ଯାହାର 2ଟା ଆମ୍ବ ପଚିଯିବ, ସେ ଆଉ ଛଅଟା ଆମ୍ବ କ'ଣ ରଖିବ? ଟୋଟାଲି ସବୁ ଖାଇଦବ।